ডন কো করোনা পুনি হসপিটাল জীব কি গ্যাংস্টার গ্যাংস্টার হাইদর রিপোর্ট পজিটিভ রিমান্ড পূর্বরু রিপোর্ট দেলা টেনশন এর ভিতরে খসি যাবাকু সময় মিলি যাব কি মুখ্য ষড়যন্ত্রকারীঙ্কু ফেরার ষড়যন্ত্র তদন্ত উপরে লাগিলা ব্রেক রিমান্ড কু স্থগিত রখিলা কমিশনারেট পুলিশ এবে আইসোলেশন রে হাইদর সাত দিন পাই হাইদর কু রিমান্ড রে নেই থান্তা কমিশনারেট পুলিশ কিন্তু বাটরে আসিগলা করোনা এবে 14 জেল রো আইসোলেশন সেল রে রহিব হাইদর এবে জেল কর্তৃপক্ষ চাহিলে হাইদর কু হসপিটাল রে ভর্তি করি পারিবে শুক্রবার রাতিরে হাইদর কু জেল পঠা যিবা পরে সে পজিটিভ থিবা জনা পড়িথিলা କାଲି ରିମାଣ୍ଡ ପାଇଁ ପ୍ରେ କରାଯାଇଥିଲା ସାତ ଦିନିଆ ରିମାଣ୍ଡ ଆମକୁ ମିଳିଥିଲା ପରନ୍ତୁ ପରେ ଜଣାପଡ଼ିଲା ଯେବେ ଜେଲ୍କୁ ରାତି ରଖାଯାଇଥିଲା ଜଣାପଡ଼ିଲା କି ହାଇଦର ପଜିଟିଭ୍ ଅଛି ଏବେ କୋଭିଡ଼୍ରେ ଯେଉଁ ଟ୍ରିଟମେଣ୍ଟ ଚାଲୁଛି ସେ ଆଇସୋଲେସନ୍ ରଖାଯାଇଛି ଜେଲ୍ରେ ସେମାନେ ତାଙ୍କୁ କେୟାର୍ ଟେକିଂ କରିବେ ଆଉ ଆମେ ପୁଣି ମାଜିଷ୍ଟ୍ରେଟ୍କୁ ପ୍ରେ କରିବୁ ଦେଖନ୍ତୁ ଆପଣ ତ ଶୁଣିଥିବେ ଯେ ହାଇଦର କୋଭିଡ଼୍ ପଜିଟିଭ୍ ହେଇଛି ତେଣୁ କୋଭିଡ଼୍ ପଜିଟିଭ୍ ହେଲେ ଆପଣ ଜାଣିଛନ୍ତି ତା'ର ରେଷ୍ଟ୍ରିକ୍ସନ୍ କ'ଣ ତେଣୁ ସେଇ ରେଷ୍ଟ୍ରିକ୍ସନ୍ ପାଇଁ ଆମକୁ ନିଶ୍ଚିତ ସ୍ଲୋ ହେଇଯିବାକୁ ପଡ଼ିଛି ହାଇଦରକୁ ପଚରା ଉଚରା କରିବାରେ ବିଳମ୍ବକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଆଇନଜୀବୀ ଏବେ ଗ୍ୟାଙ୍ଗଷ୍ଟରକୁ ପଚରା ଉଚରା କରିବାକୁ ହେଲେ ପୋଲିସକୁ ପୁଣି ଥରେ କୋର୍ଟରେ ଆବେଦନ କରିବାକୁ ପଡ଼ିବ ପୋଲିସକୁ ଏ ସମ୍ପର୍କରେ କଟକ ସିଟି ଜେଏମ୍ଏଫ୍ସି ଅଦାଲତକୁ ଜଣାଇବାକୁ ହେବ ତେବେ ତଦନ୍ତ ପ୍ରକ୍ରିୟାରେ ବିଳମ୍ବ ହେବା ଉଚିତ ନୁହେଁ ଫଳରେ ଷଡ଼ଯନ୍ତ୍ର ପଛରେ ଥିବା ବଡ଼ ହାତ ଖସି ଯାଇପାରେ ବର୍ତ୍ତମାନ ତାକୁ ସାତ ଦିନ ପାଇଁ ବା ଚଉଦ ଦିନ ପାଇଁ ଟାଳି ଦିଆଗଲା ବର୍ତ୍ତମାନ କିନ୍ତୁ ଗୋଟେ କଥା କୁହାଯାଇପାରେ ଯେ ଏଇଭଳିଆ ପରିସ୍ଥିତି ମଧ୍ୟ ଇନ୍ଭେଷ୍ଟିଗେସନ୍ ହୋଇପାରିବ କିଛି ଅସୁବିଧା ନାହିଁ ମୋ ମତରେ ଇନ୍ଭେଷ୍ଟିଗେସନ୍ ବନ୍ଦ ନ କରିକି ବରଂ ତାକୁ ପଚରାପଚରି କଲେ ବେଟର୍ ହେବ କାହିଁକିନା ଯେଉଁ ଏତେ ବଡ଼ ଯେଉଁ ଷଡ଼ଯନ୍ତ୍ର ହେଇଛି ସେ ଷଡ଼ଯନ୍ତ୍ର ମୁଖା ଖୋଲିବା ପାଇଁ ତୁରନ୍ତ ଏକ୍ଜାମିନେସନ୍ ତାକୁ ଦରକାର ତାହେଲେ ହୁଏତ କିଛି ପରିମାଣରେ ସତ ବାହାରକୁ ଆସିବ ଫେରାର କରିବାରେ ମୁଖ୍ୟ ଭୂମିକା ନେଇଥିବା ଆଠ ଜଣଙ୍କ ଭିତରୁ ତିନି ଗିରଫ ଅନ୍ୟ ପାଞ୍ଚ ଜଣଙ୍କୁ ଖୁବ୍ ଶୀଘ୍ର ପଚରା ଉଚରା କରିବ ପୋଲିସ କିନ୍ତୁ ଏସବୁ ଭିତରେ ଜେଲ୍ ଡିଜି ସନ୍ତୋଷ ଉପାଧ୍ୟାୟ ମୁହଁ ଖୋଲୁନାହାନ୍ତି କଟକରୁ ବିଶ୍ୱଜିତ ଦାସଙ୍କ ରିପୋର୍ଟ ଅର୍ଗସ ନ୍ୟୁଜ୍ ଏବେ ଆମେ ଆଣିଛୁ ଆପଣଙ୍କ ପାଇଁ ଅର୍ଗସ ନ୍ୟୁଜ୍ ଆପ୍ ଗୁଗୁଲ ପ୍ଲେ ଷ୍ଟୋର କିମ୍ବା ଆପଲ୍ ଆପ୍ ଷ୍ଟୋର କୁ ଯାଆନ୍ତୁ ଅର୍ଗସ ନ୍ୟୁଜ୍ ଟାଇପ୍ କରନ୍ତୁ ଆଉ ଅର୍ଗସ ଆପ୍ ଡାଉନଲୋଡ କରନ୍ତୁ ଲାଇଭ୍ ବୁଲେଟିନ ନ୍ୟୁଜ୍ ଏବଂ ଅନ୍ୟାନ୍ୟ ଶୋ ଦେଖନ୍ତୁ ଆଉ ଆମ ସଙ୍ଗେ ଯୋଡି ହୁଅନ୍ତୁ ତେବେ ଡେରି କାହିଁକି ଆଜି ହିଁ ଡାଉନଲୋଡ କରନ୍ତୁ ଅର୍ଗସ ନ୍ୟୁଜ୍ ଆପ୍ ସତ୍ୟର ସନ୍ଧାନରେ ଅର୍ଗସ ସବୁବେଳେ ଲୋକଙ୍କ ସାଥିରେ